ଆପଣ ମାନେ ଜାଣିଥିବେ ଚାଷୀ ସଂଗଠନ ମାନେ କହୁଛନ୍, ପାଠ ପଢ଼ିଲେ ଚାକିରି ନାହିଁ, ଧାନ ଧାନ କମାଲେ ବିକ୍ରି ନାହିଁ, ବେଲସୁ କମାଇ ଆସୁଥିବାର ଧାନ ଆର ବେସାପାତି କରି ଅନେଧ ହେଇ ଗଲେନ, ବିକ୍ରି ଭଣ୍ଟାରେ ଠିକ୍ ଭାବେ ରେଟ୍ ନାଇଁ ପାଇବାର, ଯେନ୍ଥିର୍ ଲାଗି ଚାଷୀ ଉପରକେ ଉଠତାକେ ତଲକେ ତଲକେ ଖସୁଛି, ଦିନୁ ଦିନକେ ଭାଇ ଭାଗରେ ହାତେ କାଣେ ଜମିନ କମି ଆସୁଛି, ଚାଷୀକେ କୁଟୁମ୍ବ ପୋଷବାର ଲାଗି ବି କଡ଼ା ହେଉଛି। ଇସବୁକେ ୱାହାଟି କରି ଆରୁ ସମାଧାନ କରି ଆଗ୍କେ ବଢ଼ବାର୍ ଲାଗି ଉଦାହରଣ ପାଲଟିଛନ୍, ଭଞ୍ଜା ମାମୁ ଘରର ଦେଶୀ ମାଟି ବିଦେଶୀ ଫଲ ଫଲେଇ କରି, ସେ ଜୁଆନ ଶିକ୍ଷିତ ଚାଷୀ କିଏ କେନ୍ ଗାଁର ଆରୁ କେନ୍ ଠାନେ ଚାଷ କରିଛନ୍ ଜାନ୍ମା, ତାକ ଟୁଣୁ ସିଧା ଶୁନି କରି ଆମେ ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବାରଙ୍ଗପାଲି ଗାଁର ହୁରହୁରିଆ ଧୋକା ବୋହୁଥିବାର କ୍ଷେତ୍କେ। ମୁଇଁ ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ଅରନ୍ କରେ ବରନ୍ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ ଆର୍ ଖୁଲା ହୃଦନୁ କୁରୁତ୍ କୁରୁତ୍। ହଁ, ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା? ମୋ ନାଁ ଜଟାଧିରି ପ୍ରଧାନ, ଆମର ଗାଁଟା କୁମାରୀ, କୁମାରୀରେ ବାହାଲ ମ୍ୟାଟ ଥିବାର ଲାଗି ସେନ ଚାଷ ହେଇ ନା ପାରେ ବୋଲି ମୁଁ ଏଇଟା ବରପାଲି ଡ୍ରାଗନ୍ ଫ୍ରୁଟ୍ ଚାଷ କରୁଛି ଏଇଟା। ଆଜ୍ଞା, ଇ ଯେନ୍ ଚାଷ କରୁଛ ଇ ବାବଦେ ଲୋକ କାଣା କହିବେ? ଏଇଟା ତମେ ମାନେ ଧାନ ଚାଉଲ ପୁଟଲ କୁନ୍ଦୁରୁ ବ୍ୟାଗନ ସବୁ ଟିକେ ଠିକ୍ସେ ଲୋକ ରେଟ୍ ପାଇ ନା ପାର୍ବାର। ଆଜ୍ଞା, ଏଇଟା ଆମର ଇ କ୍ଲାଇମେଟ୍ରେ ଯେହେତୁ ହେଇପାରିଲାନ ଡ୍ରାଗନ୍ ଫ୍ରୁଟ୍ଟା, ଆମର ଓଡ଼ିଶା କ୍ଲାଇମେଟ୍ରେ ହେଇପାରୁଛି ବୋଲେ ସବୁ ଲୋକ ଜିନିଷଟା ଚାଷ କରୁ ବୋଲି ମୁଇଁ କହୁଛି। ଆଜ୍ଞା, ତ ଏଇଟା କେତେ ପ୍ରକାର ଭେରାଇଟି ଅଛି? ଏଇଟା ତ 153 ଭେରାଇଟି ଅଛି ମୋର ପାଖେ ବର୍ତ୍ତମାନ, 6 ଭେରାଇଟି ଅଛି, ଆଗକେ 2 ଭେରାଇଟି ନୂଆଟା ଗ୍ରୀନ୍ ଆରୁ 1.5 kg ହେବା ତାର ଫ୍ରୁଟ୍। ସେ 6 ଭେରାଇଟି କାଁ କାଣା? 6 ଭେରାଇଟି ଯେନ୍ଟା ତାମାନେ ତାର ନାଁଟା କହୁଛେ, ତାର କଲର୍ଟା କହୁଛେ, ନାଁଟା ତ ମୁଇଁ ବି ନାଇଁ ଭଲ କରି ଲେଖିକି ରଖିଛେ। 6 ଭେରାଇଟି ହେଲା ଲାଲ ଲାଲ, ଲାଲ ଧୋପ, ଲାଲ ହ୍ୱାଇଟ, ତାମାନେ ଲାଲ ଲାଲ ପିଙ୍କ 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 ଆଉ ହଲଦିଆ। ଆଚ୍ଛା, କେନ୍ସିବିଲ୍ ଜିନିଷ୍ଟେ କରବାର୍କେ ଗଲେ ତାର ଗୋଟେ ଅଛି ସିଷ୍ଟମ୍ଟେ ଅଛି ବଜାର ସିଷ୍ଟମ୍। ହଁ, ତ ଆପଣ ଏଇଟା କେନ୍ତା କିସମେ ବିକିବେ? ବଜାର ସିଷ୍ଟମ୍ ଯେନ୍ କହୁଛନ୍, ମୁଇଁ ପହିଲା ଭାବିଥିଲି ମୋର ସାଙ୍ଗଠୁ ସେଟା ବସିକି ଆମେ କଥା ହେଇଥିଲୁ ଯେ ଏଇଟା ନା ବେଶୀ ଫଲେ ମୁଇଁ 50 କେଜି ବିକିମି ବୋଲି, ଯଦି କିଏ ନା କିଣିବେ 50 ବିକିମି ବୋଲି କହିଲି ତାହାକୁ, ଯେ 50 କିନା ଦେବୁ ମୋତେ 100 ଦେବୁ ବୋଲି ସେ ନିଜା କହିଲି। ଆଉ ତାପରେ ଯେତେବେଳେ ମିଡ଼ିଆରେ ପହିଲା ଆସିଗଲା, ତାପରେ ବରଗଡ଼ା ବି ପଚାରିଲି 200 ଲେଖା ବିକୁଛନ୍ ବୋଲେ ମୁଁ ବି 200 ଲେଖା ରେଟ୍ କହିଲି, ଆର୍ 2 ଲେଖିଲି ମୁଁ ନେଇଦେଲି 2 kg, ଆର୍ ଏତେ ଦିନ ତ ସବୁ ମୁଇଁ ପାର୍ ପିସ୍ 100 ଲେଖା ବିକିନୁ। ଚାରାଟା କେନ ଏଇଟା ପହିଲା ଆଣିଲି? ଗଙ୍ଗା ଯାଇଥିଲି, ସେନ ମୁଁ ଦେଖିଥିଲି ଆଉ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲି, ଆର୍ ସେମାନେ ଚାରା ପଠେଇଥିଲେ ଗଙ୍ଗା ଆରୁ ହରିୟାଣାରୁ, 200-400 ଚାରା ଆଣିଲି ଲଗେଇଛେ। ଆଚ୍ଛା, ଯୋଗାବାର ସିଷ୍ଟମ୍ଟା ବତାବେ ବୋଲେ ସେନେ ମାନେ ଚାଷୀମାନେ ଜାଣିବେ? ଯୋଗାବାର ସିଷ୍ଟମ୍ଟା ହେଲା ପହିଲା ହେଇଥିଲେ ଟିକେ ବହୁତ ଖର୍ଚ୍ଚା ଲାଗ୍ସି। ଆଜ୍ଞା, ମାନେ ଖମା ଲାଗ୍ବା, ତାର ଉପରେ ଦେଖୁଛନ୍ତି ରିଙ୍ଗଟେ ଲାଗ୍ସି, ଖମା ରିଙ୍ଗ। ଆଜ୍ଞା, ମାନେ ପହିଲା ଖମା କାଢ଼ିବେ, ତାପରେ ଖମାର ଚାରିଆଡ଼େ 4 ଚାରା ଲାଗ୍ବା, ଆରୁ ଗଛ ଯେତେବେଳେ ବଢ଼ତେ ଯିବା ଗଛରେ ଆମେ ସାହାରା ଲାଗି ଆମକୁ କପଡ଼ାରେ ବାନ୍ଧମା, ଆର୍ ଯେତେବେଳେ ଗଛ ଉପରେ ଯିବା ଗୋଟେ ରିଙ୍ଗଟେ ଲାଗ୍ବା, ସେ ରିଙ୍ଗରେ ଆମର ସବୁଆଡ଼େ ବ୍ୟାଣ୍ଡ ହେଇକରି ପଡ଼୍ବା, ଆର୍ ସେନ ଫ୍ରୁଟ୍ସ ମାନେ। ଖମାଟା କେତେ କେତେ ଦୂରିଆ ରହୁଛି? ଖମାଟା 10 ଫୁଟ୍ ବାଇ 10 ଫୁଟ୍ କରିବା କଥା, ମୁଇଁ ସେଟା ଟିକେ ଠିକ୍ସେ ନାଇଁ ଦେଲେ 5 ଫୁଟ୍ ବାଇ 5 ଫୁଟ୍ ଲଗେଇ ନେଇଛେ। ଆଚ୍ଛା, ଏଇଟା କାଠାନୁ ଶିଖିଲେ? ଏଇଟା ୟୁଟ୍ୟୁବ୍ରେ ଦେଖିକି ଶିଖିଛେ, କାହିଁ ଟ୍ରେନିଂ ନାଇଁ କାହିଁ ନାଇଁ କିଛି ନାଇଁ, ମାନେ ୟୁଟ୍ୟୁବ୍ ଭାବି ଦେଖ ଆପଣଙ୍କର ଗୁରୁ ୟୁଟ୍ୟୁବ୍ ହେଲା ନାଇଁ ନାଇଁ ସିଧା କଥା। ହଉ, ଠିକ୍ ଅଛି। ତ ଆପଣ ଯେନ୍ ତର ଯେନ୍ ତାରଟି ଯାଇଛି ଇତାକେ ଆପଣ କାଣା କହେସନ୍? ଏଇଟା ଡ୍ରିପ୍ ଇରିଗେସନ୍, ମାନେ ଗଛ ଆମେ ପାନ୍ ଦେଇ ନା ପାରୁ, ଆରୁ ମାର୍ଚ୍ଚ ଏପ୍ରିଲ ମେ ଟିକେ ଗଛକେ ଟିକେ ପାନ୍ ଟିକେ ବେଶୀ ଲାଗ୍ସି, ମାନେ ମେଡ଼୍ରେ ମଶ୍ଚର ରହିବାର କଥା, ଏଇଟା ଡ୍ରିପ୍ ଇରିଗେସନ୍ ମାନେ ବୁନ୍ଦା ଜଳ ସେଚନ ହେଉଛି, ଗଛକେ ଗଛ ପାନ୍ ପଡ଼ୁଛେ ବୁନେ ବୁନେ, ଘଣ୍ଟାକ 2 ଲିଟର ପାନ୍ ପଡ଼ୁଛି, 7-8 ଦିନ ଥରେ ଚଲାସି। ଆଜ୍ଞା, ତ ଆପଣ ତ ଦେଖୁଛନ୍ ଏତକି ଏତକି ଦୂରିଆ ଯେନ୍ ଅଛି, ତ ମଝି କେନ୍ତା କରୁଛନ୍? ମଝି ଆମେ କିନି ଇଣ୍ଟରକ୍ରପିଂ କର୍ମା, ଇଣ୍ଟରକ୍ରପିଂ କଲେ କାଁ କି ସେ ନୂଆ ଆମେ ଗୋଟେ ଫଲ୍ଟେ ପାଇପାର୍ମା, ସେଟାକେ ବି 2 ପଇସା ବିକି ପାର୍ମା, ଆମର ମେଟ୍ର ମଶ୍ଚର ରହିବା ଆର୍ ମେଟ୍ଟା ଓଲ୍ଡ ରହିବା, ଆର୍ ଯଦି ଶାଗ ବି ଯଦି ବୁନ୍ମା ବୋଲେ ଯେନ୍ ଶାଗକେ ଆମେ ଘିଚ୍ମା ମାନେ ଅକ୍ସିଜେନ୍ ଯାଇପାର୍ବା ଭିତରେ। ଆଜ୍ଞା, ତ ଆଗ କାଇଁ ଚାଷ କରୁଥିଲେ? ଆଗରୁ ଫୁଲଗଛ ଫୁଲଗଛ ଯାଉଥିଲି, ଗାଁ ଧାନ ଚାଷ କରୁଥିଲୁ। ଆଜ୍ଞା, ଆଚ୍ଛା, ଇତାର ଭିତରେ ଆର୍ ସେତାର ଭିତରେ ଫରକ କାଣ କରୁଛି? ବହୁତ ବଢ଼ିଆ, ଏଇଟା ନୂଆ ଜିନିଷଟା ଭଲସେ ବିକି ପାରୁଛି ଆମେ, ମୋତେ ବହୁତ ଖୁସି ଲାଗୁଛେ, ଆର୍ ମୁଇଁ ଚାହୁଁଛେ ଲୋକ ବି ସବୁ ଜିନିଷଟା ଚାଷ କରୁନ୍, ଯାହାର ସୁବିଧା ଅଛି, ଯାହାର ପଇସା ଅଛି, ଆର୍ ଯାହାର ପଇସା ନାଇଁ ନେବି ସେ ଘରେ ଗୋଟେ ଗୋଟେ ହେଲେ ଗଏ ଲଗୁନ୍, ମାନେ ଏଇଟା ଭିତରେ ବହୁତ ଭିଟାମିନ୍ ଅଛି, ଆଣ୍ଟି ଅକ୍ସିଡେଣ୍ଟ ଅଛି, ଶରୀରକେ କାମ ଦେବା, କିଡ଼ନୀ କ୍ୟାନ୍ସର ଡାଇବେଟିସ୍ ବ୍ଲଡ୍ ପ୍ରେସର ସବୁ ଭଲ ହେଇପାରୁଛି। ଆଜ୍ଞା ଆଜ୍ଞା, ଏଇଟା ଗୋଟେ ଜିନିଷ ଆପଣ କରିକି ଦେଖବାର୍କେ ମିଳୁଛି,
तो ये ऊपर आपन काने कहबे हटा हो जे धोब इटा धोब वैरायटी है आज्ञा आइ थरे मैं गुटे स्टैंड कोटिंग मोई दिली गुजरात नो आज्ञा तर डाल के सेटा तमने इने जो मैं क्रॉस कर गे क्रॉस ब्रीड बने जानी है सेटा तमने साइज 1.5 केजी तो खबर आशा रखी है अच्छा इटा मीटा क्रॉस ब्रीड बनो जानी अच्छा इटा किन किस्म कलर इटा मने फल फूल बढ़वा इने फूल जतला फुटबा जेनो फूल फुरसी खाली राती दिन कोले फुरसी सेतला मैं क्रॉस पोलिनेशन करमा मतलब गुटे फूल नो आर गुटे फूल के पोलिनेशन करमा वाला फ्रूट रो साइज बढ़ी पड़वा अच्छा धान चास जतले लोग करू छन समस्त खाली पोग रोग मारी करी ओने धई जाउ छन तो इटा जे तो कोले इथन पोग रोग बाद काना तार अछि सिस्टम इथरे मुई तीनटा इथरे रोग फेस करू जे गुटे हला नेमाटोड चेर तार गोंडी आसी और गोष्ट टोटल सुखी आसी अच्छा से देखि हमें बलकंदा किस्म ताके ट्राइकोडर्मा आसी उत्कर्ष कंपनी रो कि बाकी केमिकल भी आसी जे हमें उत्कर्ष माने जेतु जैविक पद्धति रे कराई जे से हमें स्प्रे करमा माने तार ताके कंट्रोल करि हबा आर दिन नंबर हला इधर खरा मास ले इधर हल्दिया आसी टिके 45 डिग्री हला क्रॉस करबा हल्दिया बार चांस अछि मझिरे हमें कांदुल लगेनमा आइए कांदुल लगेनमा से बड़ हबा आ टिके छा करबा मैं जून तो एटा जन चारा जगो छ से चारा जगालो दिनो केते दिन फलु छ एटा 7 नंबर मास फूल असला 9 नंबर मास पाची वाला अच्छा ये वर्ष जस्ट हला मोर अच्छा ये गोष्टा धनचास बगे हन 6 मास हवा कि माने केते वर्ष जक रहबा एटा पहला वर्ष बिजनेस के ना ध्यान दन पहला वर्ष में जदी भल से टिके नुआ करी गोजार भल से मेंटेन करली बोली पहला करी हला आरो पहला वर्ष ना धरु ना आसबा वर्ष गछ 2 नंबर वर्ष वर्ष त माने गुटे गछ के हिसाब करू अच्छा पहला जेते लगे तमने कहलो केते खर्चा हैला इटा चारा 40,000 ई पोल आरो रिंगटा 40,000 100 के 5-500 हिसाब करू ड्री वेरिएशन 20,000 खर्चा दिला निया सब घिनि दिली सहायता काहि ना पई आरो हे खत पके दिली चैटरी फोंडे लाखे 10-20,000 टका हबा अच्छा कृषि विभाग के कलेक्टर ई बाबदा आसी करी माने किछि प्रोत्साहन दिया दि करू जन कि नै हां से हमर कृषि विभाग नो आसी दिले से फ्यूचर हेल्प करमु ले कहि जान आइए तो आपण ई चास उधे आपणकर चासी मान को कान मेसेज देबे जार वेस्टेज जमीन अछे जेन जमीन रे किछि हेना परबार पहाड़ पर्वत सुखा मेट सेंदा जगह रे ड्रैगन फ्रूट पूरा बहुत बढ़िया हे परबा आर सेनो सभे करून आरो हमर जे समय लाभवान होले निरोग रखू ई जिनिसटा खाइ रे जेतु मेडिसिनल वैल्यू इतरे बहुत होछे लाइकोपिन बोली के लाल फल हेबार लगे लाइकोपिन बोली गुटे रसायन टे होछे इतरे आइए से जिनिसटा हमर शरीर रे सब जिनिस के काम करू जे आइए आर इटा मन इटा चास कले धान चास ठनु से केते अतका लाभवान हम बहुत हे परबा पहला खाली थोरे वन टाइम इन्वेस्ट करबे 30 वर्ष तक चलु जे पहला थोरे खाली जन खर्चा करनिबे तापरे खाली बंधा बुनि जन एक्स्ट्रा गज बाहरी ला ताके बांधबे कि प्रूनिंग करी काटबे आ तापरे आरे वर्ष न होय कि जे मेंटेन न खाली लाभ पे परबा आपण को अनुसार चारा का का के देले न तीन चार जगह मुई दुदी सलखा पठाली न एक जगह सोयटा पठेली एन डाल के मुई तमने काटी काटी आ मोले केन केन जगह इटा केंदुझर गोटे पठेली झारसुगुड़ा रो दुई जगह पठाली न कटक रो दुई तीन जगह पठाली कटक रेन पठेली कम कम दीदी 50 देली 500 चारा खंडे बिकी साली न अच्छा से माने काने कहो जान आपण को से जन चारा नि दिले मुने से सोयटा डाल कोटिंग नि दिले ताकर चारटा खाली मरी दिला मते से व्हाट्सएप रे फोटो पठे दिले चारटा तमने जन पानी अंश टिके रसी बोले से फंगस लगे चारटा ताकर कुही दिला से चारटा के ताकू मैं ताकू कहली चारटा के तापरे से जन कुहिला जता अलगे ताकू फेर लगे दन कहली बोले से मते एबे अपडेट कर दिले जन सोयटा पठे दिले सोयटा के सोयटा जिंजे ठीक अच्छे धन्यवाद आज्ञा आपण मैंने देखुन एटा गोटे रिजेक्ट बेरिंग रे अधान आज्ञा सेटिंग करी हन सेटा तार तार टिके धोका हुरहुरी धोका पाइले बोले किंदुरुछे आर इतार अर्थ इटा दौचे जे चरे चिरगुन पोक क्रिंगा बोले छन किसी दूरे जाऊन बोले से निजे कही छन आपण जने जेहेतु आधुनिक चासी हम आर विज्ञान के नहीं करी जेहेतु आपण चास कर जों खाली ड्रैगन फ्रूट ऊपर करी छन कि आर का करी छन मुई इटा ग्रीन एप्पल बेर इटा चास कर जिया आज्ञा बहुत टे जिनिस जने मोर पाखे चक्री माने जन सेव को सेटा भी होछे एप्पल चक्री एप्पल होछे आज्ञा इटा गुटे होछे हिमाचल एप्पल होछे इटा एचआरएम होछे इटा बुद्ध हैंड बोली गुटे लेमन होछे गुटे फिंगर हैंड बोली गुटे लेमन भी होछे आज्ञा इटा चक्री लेमन भी होछे आज्ञा आरो स्ट्रॉबेरी गोवा भी लगे जाए तेजपतर लगे जाए प्रूनिका ग्रांटम बोली गोटे तुर्की भेराइट डालीम भी लगे जाए और
ବହୁତ ତାମାନେ ଆମଡ଼ା ହକ୍ ପଲ୍ ବୋଲି ଗୋଟେ କହୁଛନ୍ତି ସେଟା ବି ଲଗେଇଛେ, ସେଟା ବି ଫ୍ରୁଟିଂ ହେଲାନ, ରୋଜ୍ ଆପଲ୍ ଲଗେଇଛେ, ୱାଟର୍ ଯେନ୍ଟାକି ତାମାନେ ଆମର ଓଡ଼ିଶା ବାହାର ଆର ବିଦେଶର ନୂଆ ନୂଆ ଜିନିଷ ଆପଣ ଆପଣ ଯୋଗେଇଛନ୍। ତାପରେ ସେ ଆମର ମିଆଜାକି ମ୍ୟାଙ୍ଗୋ ବି ଥିଲା ଯେନ୍ଟାକି ଏଥର ବହୁତ ବର୍ଷାରେ ମରିଗଲା ସେଟା। ଆଜ୍ଞା, ଆରୁ ଏଟା କହୁଛେ ଏଟା ଦେଖୁନ୍ ପତର୍କେ ପତର୍ ବହୁତଟେ ଫ୍ରୁଟିଂ ଏଥିରେ ଆସିଛେ ବହୁତଟେ। ଇ ଜିନିଷଟା ବି ଚାଷୀ ଭାଇମାନେ ଯଦି ଆମର ଫେଲେ କରିବେ ବେଲେ ବଢ଼ିଆ ହେତା। କେତେ ଫଲ ଫଳିଛି ଦେଖୁନ୍, ପୁରା ତେପା ତ ଫଳି, ବହୁତ ତେପା ତ, କେତେ ପତରରୁ ବେଶୀ ଫଲ ଅଛି। ଆଜ୍ଞା, ପତର କମ୍ ଆର ଫଲ ବେଶୀ ଅଛି। ଠିକ୍ ଅଛେ ଆଜ୍ଞା, ଆପଣ ବାକି ଜୁଆନ ଚାଷୀ ଯଦି ଏନ୍ତା ଆଧୁନିକ କିଏ ଆର୍ ବିଜ୍ଞାନକେ ନେଇକରି ଯଦି ଆଗ୍କେ ଯିବେ ବୋଲେ ସମାଜର ଲାଗି ଆପଣ ବୋଲି ଗୋଟେ ଦର୍ପଣ ହେଇକରି ରହିବେ। ଧନ୍ୟବାଦ ଆଜ୍ଞା। ହଁ, ଏଇଟା ଆର୍ଥରେ କହ, ଏଇଟା ହଁ ଏଇଟା ଅର୍କିଡ଼ ଫ୍ଲାୱାର ଆଜ୍ଞା, ତାର ଗଛଟା ଆଜ୍ଞା, ଏଇଟା ବିନା ମ୍ୟାଟ୍ ଖାଲି ସ୍ପ୍ରେ କରି ଟିକେ ପାଣି ଦେବେ, ଆଉ ଏଥିରେ ଚେର ତାମାନେ ପବନରେ ତାର ଖାଦ୍ୟଟା ପ୍ରସ୍ତୁତ କରିଦେସି। ଏଇଟା ପିଙ୍କ ଭେରାଇଟିଆ, ଏଇଟା ହଳଦିଆ ଭେରାଇଟିଆ ଆଜ୍ଞା, ଯେତେବେଳେ ଫୁଟିଥିଲା ଗେଆ ଖାଇଦେଲା ଏଇଟା ଫଲ ଆଜ୍ଞା। ନାଇଁ ନାଇଁ କାଟିନି, ଫଳ ପଦ୍ମ ଆଜ୍ଞା, ଫଳ ପଦ୍ମ ପିଙ୍କ ଭେରାଇଟିଆ ବୋଲି ଲାଗୁଛି, କଢ଼ ଅଛେ ଫୁଲ ଫୁଟବା ଆଜ୍ଞା। ଏଇଟା ଖରା ମାସର ଫୁଲଟେ ବିନ୍ ପାନି ଏଗା ପେନ୍ଥସ୍ କହିଛନ୍ତି ତାର ନା ଆଜ୍ଞା। ଏଇଟା ଦେଖୁନ୍ ଏଡ଼ିନିୟମ୍ ହେ, ଷୋହଳ ପ୍ରକାର ଏଡ଼ିନିୟମ୍ ସେ ମୋ ପାଖେ ଆଜ୍ଞା, ଖାଲି ପିଙ୍କ ଫୁଟିଛି, ବାକିଟା ମାନେ ନୁହେଁ ଫୁଟିଛନ୍, ଷୋହଳ ପ୍ରକାର ଅଛି। ଏଇଟା ଏଜିଲିଆ ହିମାଚଳ ପ୍ରଦେଶ ଆଡ଼େ ଫୁଟିଛି, ହିମାଚଳ ଶ୍ରୀନଗର ଆଡ଼େ 15 ଦିନ ଖଣ୍ଡେ ତାର ଫୁଲ ରହିଛି। ଏଇଟା କ୍ୟାମିଲିଆ, ଏଇଟା ମାସେ ତ ଫୁଟିଛି ଏଇଟା ଆଜ୍ଞା। ଏଇଟା ବ୍ରହ୍ମକମଲର ହ୍ୱାଇଟ୍ ଭେରାଇଟି 3ଟା ଅଛି ମୋ ପାଖେ, ଆରୁ ପିଙ୍କ ଭେରାଇଟିଟା 2ଟା ଅଛି ବ୍ରହ୍ମକମଲ। ଏଇଟା ଫୁଟବଲ ଦେଲି, ଫୁଲ ଫୁଟି ସାରିଲାନ ଖରା ମାସ। ଦେଖୁନ୍ ଲୋକ ତାମାନେ ବାଇଗନ ପାତଲଘଣ୍ଟା ଆଲୁ ସବୁ ତଲା ଯୋଗଉଛନ୍, ଆପଣ ମହଲ ଉପରେ ଏଇଟା ଯେନ୍ ଯୋଗେଇଛନ୍ ଏଇଟା କାଣ ମହଲ କାନ୍ଥି ନ ଯେନ୍ ଯୋଗେଇଛନ୍ କାଣ ଲାଗି ଯୋଗେଇଛେ ଆମର ହାଇଡ୍ରୋପୋନିକ କହୁଛନ୍ ଆଜ୍ଞା, ଯିଏ ଧର କେନ୍ଦା କିଛି ନାଇଁ ଆଜ୍ଞା, ଆରୁ ଏଇଟା ଫୁଲ ବି ଫୁଟବା ଏଇନା ସବୁ ପ୍ରକାର ତାମାନେ ଆମର ହାଇଡ୍ରୋପୋନିକରେ ହେଇପାରବା ଆଜ୍ଞା। ହେଲେ ଏଇଟା ସେଥିଲାଗି ଆମେ କହୁଛେ ସୋର ଲାଗି ଏଇଟା ଯେନ୍ ଖାନେ ତାମାନେ ମ୍ୟାଟ୍ ନେନ ଆଜ୍ଞା, ଲାଗିନ ଆମର ଚାଷ କରବାର୍ ଲାଗି ସେନ କିଛି ପନିପରିବା ଚାଷ କରବାର୍ ଲାଗି ଏଇଟା ମୁଇଁ ସୋର ଲାଗି କହୁଛେ ଦେଖ ଏଇଟା ଗଞ୍ଜା ଫୁଲ ଦେଖ କେନ୍ଦା କିଛି ଚେରି ଯିବା, ଏବେ ଚିଏ ଛିଡ଼େ ଦେଲା ପରେ ବି କିନି ଫେରେ ଥିବା ଦିନେକେ ଚେରି ଆସ ଆଜ୍ଞା। ଏଇଟା ଆମର କାଣା କହୁଛନ୍ କି ଅପରା ହେଇଥିଲା ଦେଖ ଚିଏର କେନ୍ଦା ହେଇଯିବେ ଯେଇଟା, ଏଇଟା ପୁରା ମାନେ ଫୁଲ ଫଲବା। ହଁ, ଏଇଟା ଫୁଲ ଫୁଟିଛି ଯିଏ ଆଜ୍ଞା, ଅଲଗା କଣ୍ଟ୍ରି ମାନଙ୍କୁ ଏଥିରେ ଚାଷ ହେଉଛି। ଏଇଟା ଆମର ବିନ୍କା ରେଟ୍, ଯେନ୍ ଚାଷୀମାନେ କହୁଥିଲେ ଯେ ମ୍ୟାଟ୍ ନାଇଁ ହେଲେ ଚାଷ କରି ନାଇଁ ହୁଏ, ତ ବିନା ମାଟି ଗଲେ ହୋଇପାରୁଛି, ଏଇଟା ଆପଣ ପ୍ରମାଣ କରିକରି ଦେଖେଇଛନ୍। ଏଇଟା ଫୁଲ ହିସାବରେ କରୁଛି ଏଇଟା ଆଜ୍ଞା, ଆମର ଟେବୁଲ ଗୁଲାପ ଆଜ୍ଞା, ସବୁ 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 ହିଁ ନେଇପାରୁଛି। ଯେତେ ଲାଗି ଲୋକ ସଂଖ୍ୟା ବଢ଼ିଯିବେ ଆର୍ ମ୍ୟାଟ୍ କମିଯିବା ତୁଳସୀ, ତ ସେ ସମୟକେ ଇ ପ୍ରକାର ଚାଷ କରିକରି ଯେନ୍ମାନେ ବାହାରେ ଭଡ଼ା ରହୁଛନ୍ ଆଜ୍ଞା, ତାଙ୍କର ପାଖେ କିଛି ନାଇଁନ, ସେମାନେ କାଥିରେ ବିନ୍ଧା ଲଗେଇ ପାରିବେ ନିଜର କାଥିରେ। ଚେୟର ଦେଖୁନ୍ କେମିତି କିଛି ବାହାରୁଛେ, ଏଇଟା ବି ଚେୟର ବାହାରୁଛେ ତୁଳସୀ ବିହାର, ଏଇଟା ହାଇଡ୍ରୋପୋନିକ୍ ସିଷ୍ଟମରେ ସବୁ ଏଇଟା କରି ସୋର ଲାଗି ବି କରିପାରିବେ, ଯଦି ଫଲ ଆଗ ମାନେ ବେସାପାତି ଯଦି କଲେ ଆଗରେ ବି କଲେବା ସବୁ ସବୁ ଜିନିଷ ପୁରା ଷ୍ଟ୍ରବେରୀ ହେଇପାରବା, ପାତଲଡ଼ା ହେଇପାରବା, ମିର୍ଚା ହେଇପାରବା, ଯେନ୍ଟାକି ତାହାକୁ ତାମାନେ ବଜାରକେ ଯାଇକରି ଘିନ୍ବାର୍କେ ନା ପଡ଼େ ନା ପଡ଼େ, ଏଇଟା ନିଜେ ତାଙ୍କର ଯାହାର ଜାଗା ବି ନେନ, ଖାଲି ଜଷ୍ଟ ଟିକେ ଖରାପ ହେଉଥିବାର କଥା ଦେଖ ଏଥିଲାଗି କାରଣ ସିଷ୍ଟମ ହେଇଛେ। ପ୍ୟାନ୍ ଆମେ ବାଲ୍ଟିରେ ଦେମା, ଆମର ଗୋଟେ ମଟର ନେଉ, ଗୋଟେ ଲାଭା କୁଲର୍ର ମଟର୍ଟେ, ଏଇଠୁ ପ୍ୟାନ୍ ଉପରେ ଯିବା, ସେବାଠୁ କରି ଏମିତି ପଡ଼ବା, ଏମିତି କରି ଯେନ୍ ପ୍ୟାନ୍ କର୍ବା ଲାଗି ଗଛ୍କେ ଅକ୍ସିଜେନ୍ ମିଲ୍ବା, ଗଛ୍ର ଚେର୍କେ ଅକ୍ସିଜେନ୍ ମିଳିଲା ବେଲେ ଗଛ୍ ଗ୍ରୋଥ୍ ହେଇପାର୍ବା, ଦେଖୁନ୍ ଫୁଲ୍ମାନେ କେନ୍ତା ଫୁଟିଯିବେ ଦେଖୁନ୍। ତ ଏଇଟା ଯେନ୍ ମାନେ କରିଛନ୍ ଏଇଟା ଆଗରୁ ଭାବିଛନ୍ କି କେନ୍ତା କିସମ ଏଇଟା ସୋର ପାଇଲି ଏଇଟା କର୍ବାର୍ଟା? ସବୁ ୟୁଟ୍ୟୁବ୍ ବୋଲି ଭାବିଲି, ସବୁ ୟୁଟ୍ୟୁବ୍ ନ ବୋଲେ ମୁଇଁ ଯେନ୍ତା କହିଥିଲି ୟୁଟ୍ୟୁବ୍ ହେଉଛି ଆପଣଙ୍କର ଗୁରୁ ନାଇଁ କେ। ଠିକ୍ ଅଛେ, ଧନ୍ୟବାଦ ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟଡ଼ରକେ ମଝିରେ ମଝିରେ ଦେଉଥିବୁ ତୁ ହମଲେଇ।